କହିଲେ ପ୍ରଥମ ହେଉଛି ସିଦ୍ଧ ବଳଦେବ ମହାପ୍ରଭୁଙ୍କ ପାଖ, ତାକୁ ଛାଡ଼ିଲା ପରେ ଆମ ଧର୍ମ। କାହିଁ ବଳଦେବ ଆପଣ ଏବେ ଡେଲି କେତେ ପାଖାପାଖି ବିକୁଛନ୍ତି, କେତେ କେଜିର ଅଟା ଛେନା ମିଶି ହେବ? 70-80 କେଜି ଛେନା। ଜୟ ଜଗନ୍ନାଥ। ଆଜି ଆମେ ମାନେ ଆସିଛେ କେନ୍ଦ୍ରାପଡ଼ା ରସାବଳି ଦେଖିବା ପାଇଁ। ଦେଖିବା ଏଇ ଜାଗାରେ ଫେମସ୍ କେନ୍ଦ୍ରାପଡ଼ା ରସାବଳି ଥାଏ। ଆପଣ ଯଦି ଗୋପପଟରୁ ଆସିଛନ୍ତି ତାହେଲେ ଆପଣ ଏପଟରୁ ଆସିବେ। ଯଦି ଆପଣ କେନ୍ଦ୍ରାପଡ଼ା ଟାଉନ୍ ଏରିଆ ଦେଇ ଆସୁଛନ୍ତି ତାହେଲେ ଆପଣ ଏପଟ ପଟରୁ ଲେଫ୍ଟ ପଟରୁ ଆସିପାରିବେ। ଏ ଜାଗାରେ ଯେଉଁ ପୁରୁଣା ଘରଟା ଅଛି, ଏ ପୁରୁଣା ଘର ହିଁ ବହୁତ ବର୍ଷ ପୂର୍ବରୁ ହିଁ ହେଉଛି ଏଠାରେ। এটা কম পকেইলে ଝିଅ ସିଧା ପୁରା ଏତେ ଝିଅରେ ଛଣା ହଁ। ଇଏ ଅଟା ପଡ଼ିଲା। ନା ଏଥିରେ କ'ଣ ମିଶା ହେଇଛି? ଛେନା ଅଳେଇଚ ଆଉ କ'ଣ? ଛେନା ଅଳେଇଚ ଅଟାରେ ମିଶା ହେଇଯାଉଛି। ତାପରେ ୟାକୁ ଗୋଟେ ଗୋଟେ ଛୋଟ ଛୋଟ ଗୋଲ କରାହେବ। ମିକ୍ସ କରାଯିବ, ଏଇଟା ହିଁ ମିକ୍ସ କରାଯିବ। ମିକ୍ସ କରାଇଲା ପରେ ଗୁଳା ହେବ, ଗୁଳା ବି ଛଣା ହେଇକି କ୍ଷୀର ପଡ଼ିବ, ଇଏ ଛଣା ହେଇକି କ୍ଷୀର ପଡ଼ିବ। ये पाग कराओ ଏଠି ସିଧା ବଟା ହେଇ ପକା ଗୁଳା ଗୁଳା ଦୋକାନ କେତେ ବର୍ଷ ହେଲାଣି? 66 ମସିହାରୁ। 66 ମସିହାରୁ। ଆଚ୍ଛା, ସେତେବେଳେ ପୁରା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଉ ଦିନକୁ କେତେ କ'ଣ ଆପଣ ଛାଣନ୍ତି? 3-4 ହଜାର ପିସ୍। 3-4 ହଜାର ପିସ୍ ଆଣନ୍ତି। ପର୍ ପିସ୍ କେତେ ଥିଲା? 5 ଟଙ୍କା। କେନ୍ଦ୍ରାପଡ଼ାରେ ପ୍ରଥମେ ଆପଣଙ୍କର ହିଁ ଆରମ୍ଭ କରିଥିଲେ ନା? ନାଇଁ, ବଳଦେବ ମନ୍ଦିର ହେଉଛି ପ୍ରଥମ, ସେକେଣ୍ଡ ହେଉଛି ଆମେ। ସେକେଣ୍ଡ ଆପଣ ନା ରସାବଳି କହିଲେ କେନ୍ଦ୍ରାପଡ଼ାରେ ଆପଣଙ୍କ ପାଖକୁ ଲୋକ ଆସିବେ ପାଖାପାଖି। ରସାବଳି କହିଲେ ପ୍ରଥମ ହେଉଛି ସିଦ୍ଧ ବଳଦେବ ମହାପ୍ରଭୁଙ୍କ ପାଖ, ତାକୁ ଛାଡ଼ିଲା ପରେ ଆମ ଧର୍ମ। କାହିଁ ବଳଦେବ ମହାପ୍ରଭୁଙ୍କ ପାଖରେ ଯେଉଁ ରସାବଳି ହେଉଛି ତାର କ୍ୱାଲିଟିଟା ଟିକେ ଖରାପ କରୁଛନ୍ତି, କିନ୍ତୁ ଠାକୁରଙ୍କର ନିତ୍ୟାଦି ରସାବଳି ଯିଏ ହେଉଛି ତାର କ୍ୱାଲିଟି 1 ନମ୍ବର। ଦୋକାନ ଆରମ୍ଭ କଲେ ସେତେବେଳେ ରସାବଳି କ'ଣ ରେଟ୍ ଥିଲା? ସେତେବେଳେ 8 ଅଣା 2 ଅଣା ଥିଲା। ଆଚ୍ଛା, 4 ଟଙ୍କାର ଛେନାର ମୂଲ୍ୟ ଥିଲା, ଜିନିଷର ମୂଲ୍ୟ ଥିଲା। ଆଜିକାଲି ଜିନିଷର ମୂଲ୍ୟ ବଢ଼ିଗଲା, ସବୁ ରେଟ୍ ବଢ଼ିଗଲା, ତ ରେଟ୍ ସେଇ ହିସାବରେ ବଢ଼ିଯାଇଛି। ଆପଣ ଏବେ ଡେଲି କେତେ ପାଖାପାଖି ବିକୁଛନ୍ତି, କେତେ କେଜିର ଅଟା ଛେନା ମିଶି ହେବ? 70-80 କେଜି ଛେନା ଦିନକୁ। ଏବେ ଗୋଟେ ରସାବଳି ଟେକ୍ସଚର ପୁରା ଏମିତି ଖଇରା ଖଇରା ହେଇଯିବ, ପୁରା ଲାଲ ହେଇଯିବ, ଧଳା ଗୋଟେ ଭାଙ୍ଗିଯିବ। ଏ ଶିରା କୋଉଥିରେ, ଏ ଶିରା ଯୋଉଟା କୋଉଥିରେ ତିଆରି ହେଇଛି? କ'ଣ କ'ଣ? କ୍ଷୀର ଚିନି ଗୁଜୁରାତି। କ୍ଷୀର ଛେନା ଗୁଜୁରାତି। କ୍ଷୀର ଚିନି ଗୁଜୁରାତି। କ୍ଷୀର ଚିନି ଗୁଜୁରାତି। ଆଉ ଘିଅ ଛଣା ଗୋଟେ ସିଧା ଘିଅ ଉପରେ ପଡ଼ିଛି।
କେତେ କିଲୋ? 5 କିଲୋ କହିଥିଲି।